हेलो ସାଙ୍ଗମାନେ ଆଜି ଆମେ ଘରେ ବସି ବସି ବୋର୍ ହଉଥିଲୁ ସେଥିପାଇଁ ମାଆକୁ କହିଲୁ ଯାଇକି ଚାଲ ମାଛ ତରକାରୀ କରିବା ତ ତାପରେ ମାଆ ମାଛ ଆଣିକି ଫ୍ରାଏ କରୁଛନ୍ତି ଫ୍ରାଏ କରି ସାରିଲା ପରେ ଆମେ ଆଜି ମାଛ ତରକାରୀ ଖାଇବା ତ ଫାଇନାଲି ଫ୍ରାଏ ସାରିଛି ଏବେ ମାଆ କୋଡ଼ାରେ ମସଲା ଭାଜିବେ ମସଲା ଭାଜି ସାରିଲା ପରେ ତାପରେ ମାଛ ମାଂସ କେମିତି ପକାଯାଉଛି ସେଗୁଡ଼ାକ ଆଉ ଚ୍ୟାଲେଞ୍ଜ ଦେଖନ୍ତୁ। ଏବେ ମାଆ ମସଲା ଗୁଡ଼ା ପକାଇ ଦେଇଛନ୍ତି ଏଠାରେ ସବୁ ମସଲା ହଳଦୀ ଗୁଣ୍ଡ ଯାହା ଗୁଣ୍ଡ ଲଙ୍କା ଗୁଣ୍ଡ ସବୁ ଦେଇ ଦେଇଛନ୍ତି। ତାପରେ ଏପଟେ ଟିକେ ଘାଣ୍ଟି ଦେବେ ଘାଣ୍ଟି ଦେଇ ସାରିଲା ପରେ ସେଗୁଡ଼ା ଟିକେ ମସଲା ଗୁଡ଼ା ହେଇଗଲା ଭାଜି ହେଇଗଲା ଭାଜି ହେଇସାରିଲା ପରେ ଏବେ ଟିକେ ମାଆ ପାଣି ଟିକେ ପକାଇବେ ମାଆ ପାଣି ଟିକେ ପକାଇ ସାରିଲା ପରେ ଏବେ ଟିକେ ବଳକିବ ପାଣି ଫାଇନାଲି ବଳକିଲା ପରେ ମାଆ ମାଛ ପକାଇବେ ମାଆ ମାଛ ପକାଇ ଏବେ ମାଛ ଯେତେବେଳେ ଟିକେ ପାଣି ଗୁଡ଼ା ଅଂଟିଯିବ ତ ତାପରେ ହେଇଯିବ ବୋଧେ ଏବେ ମାଆ ଘାଣ୍ଟିକି ଟିକେ ଦେଇ ଦେଇଛନ୍ତି। ଏବେ ଜଷ୍ଟ ଫ୍ରାଏ ହେଇଯିବ ଆଉ ଟିକେ ପାଣି ଜମିଲେ ଫାଇନାଲି ଆମର ମାଛ ତରକାରୀ ହେଇସାରିଛି। ମାଆ ଧନିଆ ପତ୍ର ଦେଇକି ଏବେ ତାଙ୍କ ତରକାରୀ ଓହ୍ଲେଇବ କେମିତି କାହିଁକି ନା ମୁଁ ମାଛ ତରକାରୀ ଖାଏନି ସେଥିପାଇଁ ମୁଁ ଖାଲି ଭିଡ଼ିଓ ବନଉଛି କିନ୍ତୁ ମୁଁ ମାଛ ତରକାରୀ ଖାଏନି ସେଥିପାଇଁ ମାଆ ବୋଉ ବାପା ଖାଆନ୍ତି ଆଉ ଭଉଣୀ ଖାଏ ସେଥିପାଇଁ ମୁଁ ଖାଏନି କିନ୍ତୁ ମୁଁ ଭିଡ଼ିଓ ବନଉଛି ତ ଜୟ ଜଗନ୍ନାଥ ଏଇଠି ରହୁଛି।